ପାଇଁ ଟିକେଟ ନେବେ କାହା ପାଇଁ ଟିକେଟ ନେବେ ଖେଳିବାକୁ ଆପଣ ଖେଳିବେ ହଁ ଦେଖିବାକୁ ଯିବୁ ଆମେ ଆମକୁ ଭଲ ଲାଗେ କାହା କାହା ଭିତରେ ମ୍ୟାଚ୍ ଅଛି ଆପଣ ଦେଖିବେ ମ୍ୟାଚ ଫ୍ୟାଚ କଥା କହିପାରିବୁନି ମୁଁ ଆରେ ବଲ ଖେଳ ତ ଦେଖିବାକୁ ଆମେ ଯାଉ ଭଲ ସବୁ ମୁଁ କିଛି ଦେଖେ ନାହିଁ ସିରିଏଲ ସେଇ ବଲ ଖେଳଟା ମତେ ଭଲ ଲାଗେ ସିରିଏଲ ଦେଖନ୍ତି ବଲ୍ ଖେଳ ଏଥର ଦେଖିବେ ହଁ ବଲ୍ ଖେଳଟା କୋଉଠି ଅଛି କୋଉଠି କୋଉଠି କେଜାଣି ଆପଣ ଏବେ ଛିଡା ହେଇଛନ୍ତି କୋଉଠି ମୁଁ କହିପାରିବିନି ଟିକେଟ ନେବା ପାଇଁ ଆସିଛନ୍ତି କୋଉ ଜାଗାରେ ଅଛନ୍ତି ଜାଣିନାହାନ୍ତି ଷ୍ଟାଡିୟମ କଣ କହୁଛନ୍ତି ବାରବାଟୀ ଷ୍ଟାଡିୟମରେ କାହା ପାଇଁ ଟିକେଟ ନେଉଛନ୍ତି ନା ନିଜେ ଦେଖିବେ ନିଜେ ଦେଖିବୁ ଆମେ 5 ଜଣ ଇଣ୍ଡିଆର ପ୍ଲେୟର ନାଁ କହିଲେ ମୁଁ ଏତେ କଥା ପଚାରିଛ ଆମେ କହିପାରିବୁ ହଁ ଆମେ ତ ଖେଳ ଦେଖନ୍ତି ହଁ ଗୋଟେ ଓଭର କେତେ ବଲ୍ ଜାଣିଛନ୍ତି କେତେ ବଲ୍ ପଡେ ଜାଣିଛନ୍ତି ଭଲ ଜାଣିନା ମୁଁ ତ ଏତେ ଭଲ ଲାଗେ ମୁଁ ସେଇଆକୁ ଦେଖେ ଆପଣ ଭଲ ଲାଗେ କେତେ ବର୍ଷ ହେଲା ଆପଣ କ୍ରିକେଟ ଦେଖୁଛନ୍ତି ଛୁଆ ବେଳୁ ମୁଁ ଦେଖେ ତାକୁ ସତରେ ମିଛ କଥା କାହିଁ କହିବି ମତେ ସବୁଠୁ ବଲ ଖେଳଟା ଭଲ 5 ଜଣ ପ୍ଲେୟର ନାଁ କହିଲେ ମୁଁ କହିପାରିବିନି ପିଲା ବେଳୁ ମ୍ୟାଚ୍ ଦେଖୁଛନ୍ତି ହୁଏତ ପ୍ଲେୟର ନାଁ କହିପାରୁନାହାନ୍ତି ମ୍ୟାଡାମ କେତେ ସମୟ ହେଲା ଆସି ଅପେକ୍ଷା କଲେଣି ରାତି 5ଟା ହେଇଛି